ନୂଆ ଭତ୍ତା ଲିଷ୍ଟ ଜାରି ଆପଣଙ୍କ ନାମ ଅଛି କି ନାହିଁ ଦେଖନ୍ତୁ। ଓଡ଼ିଶା ପେନସନ ଅପଡେଟ୍ 2026। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା ସାମାଜିକ ସୁରକ୍ଷା ଭତ୍ତାର ନୂଆ ଲିଷ୍ଟ ସମ୍ବନ୍ଧରେ ଆଲୋଚନା କରିବା। ଅନେକ ଦର୍ଶକ ପଚାରୁଛନ୍ତି ନୂଆ ଲିଷ୍ଟ ଆସିଛି କି, ଆମ ନାମ ଅଛି କି ନାହିଁ କେମିତି, ବା ଆପଣଙ୍କ ନାମ ଅଛି କି ନାହିଁ କେମିତି ଦେଖିବେ, ନାମ ନଥିଲେ କ'ଣ କରିବେ। ଆଜିର ଭିଡ଼ିଓରେ ଏହାର ସମ୍ପୂର୍ଣ୍ଣ ସୂଚନା ଦେବୁ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସାମାଜିକ ସୁରକ୍ଷା ଭତ୍ତା ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ ସମୟ ସମୟରେ ଅଦ୍ୟତନ କରାଯାଇପାରେ ଏବଂ ନୂଆ ଆବେଦନ, ସଂଶୋଧିତ ତଥ୍ୟ କିମ୍ବା ଅନ୍ୟାନ୍ୟ ପ୍ରଶାସନିକ ପରିବର୍ତ୍ତନ ହୋଇପାରେ। ଆପଣଙ୍କ ନାମ କେମିତି ଯାଞ୍ଚ କରିବେ? ନିଜ ଗ୍ରାମ ପଞ୍ଚାୟତ କିମ୍ବା ନଗର ନିକାୟ କାର୍ଯ୍ୟାଳୟରେ, ବ୍ଲକ ସାମାଜିକ ସୁରକ୍ଷା କାର୍ଯ୍ୟାଳୟରେ। ଯଦି ସରକାର ଅନଲାଇନ୍ ତାଲିକା ପ୍ରକାଶ କରିଛନ୍ତି ତାହେଲେ ସେହି ଅଧିକୃତ ପୋର୍ଟାଲରେ ଚେକ୍ କରିପାରିବେ। ନାମ ନଥିଲେ କ'ଣ କରିବେ? ଯଦି ଆପଣ ଜଣେ ଯୋଗ୍ୟ ହୋଇଥିବେ କିନ୍ତୁ ଆପଣଙ୍କ ନାମ ନଥିବ, ତାହେଲେ ଆପଣଙ୍କ ଆବେଦନର ସ୍ଥିତି ଯାଞ୍ଚ କରନ୍ତୁ। ଆଧାର, ବ୍ୟାଙ୍କ ଏବଂ ଅନ୍ୟ ଦଲିଲ କୌଣସି ତ୍ରୁଟି ଅଛି କି ଦେଖନ୍ତୁ। ସମ୍ବନ୍ଧିତ କାର୍ଯ୍ୟାଳୟରେ ଯୋଗାଯୋଗ କରି ସମସ୍ୟା ବିଷୟରେ ଜାଣନ୍ତୁ। ସୋସିଆଲ ମିଡ଼ିଆରେ ଗୁଜବ ସାବଧାନ ରୁହନ୍ତୁ। ଅନେକ ସମୟରେ ସମସ୍ତ ନାମ ଆସିଗଲା କିମ୍ବା ଆଜି ନୂଆ ଲିଷ୍ଟ ଜାରି ଏପରି ପୋଷ୍ଟ ଭାଇରାଲ ହୁଏ, କିନ୍ତୁ ଅଧିକୃତ ଭାବରେ ପ୍ରକାଶିତ ସୂଚନା ଯାଞ୍ଚ ନକରି କୌଣସି ଦାବିକୁ ସତ୍ୟ ବୋଲି ବିଶ୍ୱାସ କରନ୍ତୁ ନାହିଁ। ଆଧାର, ବ୍ୟାଙ୍କ ବିବରଣୀ ଅଦ୍ୟତନ ରଖନ୍ତୁ। ମୋବାଇଲ ନମ୍ବର ସଠିକ୍ ରଖନ୍ତୁ। କେବଳ ଅଧିକୃତ ସୂଚନାକୁ ବିଶ୍ୱାସ କରନ୍ତୁ। ତ ବନ୍ଧୁମାନେ, ଆପଣମାନଙ୍କ ନାମ ଲିଷ୍ଟରେ ଅଛି କି ନାହିଁ ତାହା ସବୁବେଳେ ଅଧିକୃତ ମାଧ୍ୟମରେ ଯାଞ୍ଚ କରନ୍ତୁ। ଆପଣଙ୍କ ଜିଲ୍ଲାରେ ନୂଆ ତାଲିକା ବିଷୟରେ କୌଣସି ସୂଚନା ମିଳିଥିଲେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।